ବିଭାଗ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ରଞ୍ଜିତା ନାୟକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ପୁଣି ଥରେ ପଞ୍ଚାୟତ ସମିତି ହାତେଇଲା କଂଗ୍ରେସ। ବାଲିଆପାଳ ବ୍ଲକ ସମ୍ମୁଖରେ ଥିବା ଇନ୍ଦିରା ପାର୍କରେ ହଜାର ହଜାର କର୍ମୀଙ୍କୁ ଆଗରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅଧ୍ୟକ୍ଷ ରଞ୍ଜିତା ନାୟକ ଏବଂ ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ହଜାର ହଜାର କର୍ମୀଙ୍କୁ ନେଇ ବ୍ଲକ ଭିତରକୁ ପ୍ରବେଶ କରିଥିଲେ। ଏହି ସମାରୋହରେ ଚବିଶ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଦୁର୍ଜୟ ପାତ୍ର, ସୁରେଶ ସେନାପତି, ଦେବ କୁମାର ଦେ, ସରୋଜ ପିଳା, ମୁରଲୀ ମୋହନ ସାହୁ, ଚାରୁ ଦେ, ରବିନାରାୟଣ ମହାନ୍ତି, ତୀର୍ଥ କୁମାର ନାଗ, ପ୍ରଶାନ୍ତ କୁମାର ଦାସ, ପଙ୍କଜ କୁମାର ସାହୁ ଓ ବିଜୟ ଗିରି ସମେତ ସମସ୍ତ ନବନିର୍ବାଚିତ ସଦସ୍ୟ ଓ ସରପଞ୍ଚ, ବିଡ଼ିଓ ଦୀପକ କୁମାର ଦାସ ଏବଂ ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷ ରଞ୍ଜିତା ନାୟକ ଓ ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ସ୍ୱାଗତ କରିଥିଲେ। ଶୁଣନ୍ତୁ, ଆପଣମାନେ ପେଟ୍ରୋକେମିକାଲ୍ସ ବନ୍ଦର ଛଡ଼ା ବାଲିଆପାଲିରେ କ'ଣ ବିକାଶର ଚିତ୍ର ନାହିଁ? ବାଲିଆପାଲିରେ ବହୁତ ବେଳାଭୂମି ଅଛି, ବେଳାଭୂମି ଉନ୍ନତିକରଣ ହୋଇପାରୁନି। ବାଲିଆପାଲିରେ ସ୍ପିନିଂ ମିଲ୍ ଅଛି, ସ୍ପିନିଂ ମିଲ୍ରେ ଯେ ପିଲାମାନେ ଯେ ଲୋକମାନେ କାମ କରୁଥିଲେ, ଜୀବନ ଜୀବିକା ରହୁଥିଲେ, ସେଟା ପୁନରୁଦ୍ଧାର ନାହିଁ। ବାଲିଆପାଲିର ବହୁତ କଥାବାର୍ତ୍ତା ଅଛି, ଖାଲି ଆପଣ ସରକାର କିଛି ତ କରିପାରୁନାହାନ୍ତି, ଖାଲି ଗୋଟେ କଥା କହୁଛନ୍ତି ଏଠି ବନ୍ଦର ପେଟ୍ରୋକେମିକାଲ୍ସ ହେବ। ବନ୍ଦର ପେଟ୍ରୋକେମିକାଲ୍ସ ବାଦେ ବାଲିଆପାଲିର ବିକାଶର ବହୁତ ଜାଗା ବାକି ଅଛି, ବାଲିଆପାଲି କିଛି କାମ ହୋଇନାହିଁ। ଯେଉଁଠି ଯେଉଁ ବିକାଶ ହେଇଛି ଖାଲି ବନ୍ଦର ପେଟ୍ରୋକେମିକାଲ୍ ଯେଇଠି ହେଇଛି କ'ଣ ସେଇଠି ବିକାଶ ହେଇଛି? ବନ୍ଦର ପେଟ୍ରୋକେମିକାଲ୍ ଯେଇଠି ହେଇନାହିଁ କ'ଣ ସେଇଠି ବିକାଶ ହେଇପାରୁନି? ସରକାରଙ୍କର ଆନ୍ତରିକତା ନାହିଁ ବାଲିଆପାଳ ବ୍ଲକ ପାଇଁ, ବାଲିଆପାଳର ବିକାଶ ପାଇଁ। ଆଜ୍ଞା, ମୋ ନାମ ରାଜେଶ ଚୌଧୁରୀ, ଭାଇସ୍ ଚେୟାରମ୍ୟାନ୍ ବାଲିଆପାଳ ପଞ୍ଚାୟତ ସମିତି, ଚୌମୁଖ ପଞ୍ଚାୟତ ସମିତି ସଦସ୍ୟ। ଲୋକଙ୍କ ସୁଖ ଦୁଃଖରେ ଭାଗ ନେବା, ଲୋକଙ୍କ ଭିଟାମାଟି ସୁରକ୍ଷା, ଜୀବନ ଜୀବିକାର କଥା, ତା ପାଇଁ ଜୀବନ ଦେବା। ଏବଂ ପାଞ୍ଚ ବର୍ଷର ଯେଉଁ ବାଲିଆପାଳ ବ୍ଲକର ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ସାରା ରାଜ୍ୟରେ ବିଜୁ ଜନତା ଦଳ ଥିବା ବେଳେ ଶାସକ ଦଳ, ତ ଏଠି ବାଲିଆପାଳ ବ୍ଲକ କଂଗ୍ରେସ, ଆପଣଙ୍କ ପାଇଁ ଭୂମିକା ଏକ ଚ୍ୟାଲେଞ୍ଜ ରହିବ, ସେ ବାବଦରେ କ'ଣ କହିବେ? ଚ୍ୟାଲେଞ୍ଜ ସବୁ କ୍ଷେତ୍ରରେ ରହିବ, ଚ୍ୟାଲେଞ୍ଜ ହେଲେ କାମ ଠିକ୍ ହେଇକି ଆସିବ। ଚ୍ୟାଲେଞ୍ଜ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯଦି ଚ୍ୟାଲେଞ୍ଜକୁ ସାମ୍ନା କରିବାର ସାହସ ରଖିବେ ନାହିଁ, ତେଣୁ ଆପଣ କିଛି କରିବି ପାରିବେ ନାହିଁ। ସବୁଦିନ ଜୀବନରେ ଚ୍ୟାଲେଞ୍ଜ ଆସେ, ଏ ଚ୍ୟାଲେଞ୍ଜକୁ ବି ଆମେ ଗ୍ରହଣ କରୁଛେ। ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି କେମିତି ବାଲିଆପାଳ ଆଗକୁ ଆଗେଇ ପାରିବ, ତା ପାଇଁ ଆମେ ଯତ୍ନବାନ। ବାଲିଆପାଳର ଭୂମିକା ହେଉଛି ପେଟ୍ରୋକେମିକାଲ୍ ବନ୍ଦର, ଲୋକଙ୍କ ପାଇଁ କିଭଳି ଆପଣ ସାଥ ଦେବେ? ଶୁଣନ୍ତୁ, ପେଟ୍ରୋକେମିକାଲ୍ସ ବନ୍ଦର ଲୋକମତ ଉପରେ ସରକାର ନୁହନ୍ତି, ଲୋକମତ ଉପରେ କେହି କେବେ କେବେ ନୁହନ୍ତି, ତେଣୁ ସେଠିକା ଲୋକ ଆମର ଦକ୍ଷିଣଧାଣ୍ଡି ଲୋକ ତାଙ୍କ ମତାମତ ଦେଇସାରିଲେଣି, ତାର କଥା ଦେଖେଇ ସାରିଲେଣି। ସରକାର ପୁଞ୍ଜିପତିଙ୍କ ଦ୍ୱାରା ପ୍ରଭାବିତ ହେଇ ଏ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଲୋକ ମତର ଏ ପ୍ରକଳ୍ପ ନୁହେଁ, ତାକୁ ବିରୋଧ କରିବୁ। ଲୋକ ବିରୋଧ କରିବେ, ଆମେ ବିରୋଧ କରିବୁ। ଲୋକଙ୍କ ମତ ଏ ପ୍ରକଳ୍ପ ସପକ୍ଷରେ ନାହିଁ, ଆମେ ବିରୋଧ କରିବୁ। ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ଯେଉଁଟାକି ସରକାର କହିଥିଲେ ପେଟ୍ରୋକେମିକାଲ୍ ବନ୍ଦ କରାଯାଉଛି, କିନ୍ତୁ ବନ୍ଦର ହେବ ଏବଂ ବନ୍ଦର ଶୁଭାରମ୍ଭ ମଧ୍ୟ ହେଇସାରିଲାଣି କିଛି ମାତ୍ରାରେ, ସେ ବିଷୟରେ ଆପଣଙ୍କ ମତାମତ? ଆରେ, ପନ୍ଦର ବର୍ଷ ଧରିକି ବନ୍ଦର ଶୁଭାରମ୍ଭ ଚୌମୁଖ ପଞ୍ଚାୟତ ଦେଇକି ଆସିଛନ୍ତି, ଗୋଟେ ଜନଶୁଣାଣି ନାହିଁ, ଲୋକଙ୍କ ସହିତ ଗୋଟେ କିଛି ଆଲୋଚନା ନାହିଁ, କିଛି କାର୍ଯ୍ୟକ୍ରମ ନାହିଁ, ସରକାର ତ ଏମିତି ସବୁଦିନ କହିବେ। ଚେୟାରମ୍ୟାନ ବାଲିଆପାଳ ଆଜି ନୂତନ ଭାବେ ଚେୟାରମ୍ୟାନ ଭାବେ ଆପଣ ଶପଥ କ'ଣ କହିବେ ସଭାପତି, କ'ଣ ରହିବ ବାଲିଆପାଳ ବ୍ଲକ ପ୍ରତି ଭୂମିକା? ବାଲିଆପାଳ ବ୍ଲକର ଉନ୍ନତି, ବାଲିଆପାଳର ମୌଳିକ ସମସ୍ୟା, ମାନେ ବାଲିଆପାଳର ଦକ୍ଷିଣ ବାଲିଆପାଳ ଭିଟାମାଟି ସମସ୍ୟା, ଏସବୁ ମୋର ପ୍ରଥମ କାମ ରହିବ। ଭତ୍ତା, ପାଇଖାନା, ରେସନ କାର୍ଡ଼, ଲୋକମାନେ ଯେମିତି ସୁଚାରୁ ଗରିବ ଲୋକଙ୍କ ମାନେ ନିହାତି ଯେମିତି ଗରିବ ଲୋକ ଗୁଡ଼ାକ ସେମାନେ ଆଗେ ପାଇବେ, ଦଳଗତ ନିର୍ବିଶେଷରେ କାମ ହେବ। ଯେଉଁ ମୁଖ୍ୟ ଭୂମିକା ରହୁଛି ଦକ୍ଷିଣ ବାଲିଆପାଳ ବନ୍ଦର ଏବଂ ପେଟ୍ରୋକେମିକାଲ, ସେ ବାବଦରେ ମଧ୍ୟ କ'ଣ କରିବେ? ଦକ୍ଷିଣ ବାଲିଆପାଳ ବନ୍ଦର ପେଟ୍ରୋକେମିକାଲ ପାଇଁ ଆମେ ଲଢ଼େଇ କରିବୁ, ଲଢ଼େଇ କରିଥିଲୁ, ଲଢ଼େଇ କରୁଛୁ, ଲଢ଼େଇ କରିବୁ ମଧ୍ୟ। ସରକାର କିମ୍ବା କୌଣସି କମ୍ପାନୀ ସାଲିସ କରାଯିବ ନାହିଁ, କୌଣସି କମ୍ପାନୀ ବିରୁଦ୍ଧରେ ସାଲିସ କରାଯିବନି, ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ମୁଣ୍ଡ ନେଇବା ନାହିଁ।
ଦେଖାଉଛି ମ୍ୟାଡ଼ାମ ସାରା ବାଲେଶ୍ୱର ଜିଲ୍ଲାରେ 12 ବ୍ଲକରୁ କେବଳ ବାଲିଆପାଳ ହିଁ 50 ମିଟର ଦଖଲ କରୁଛି, ତାହା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି। ତ ଶାସକ ଦଳ ଆଗରେ ଆପଣ କେତେ ଯେଉଁ ମୁଣ୍ଡ ଟେକି ଚାଲିପାରିବେ, ଲୋକଙ୍କୁ ସାଥ ଦେଇପାରିବେ ସେଟା ଟିକେ କୁହନ୍ତୁ। ଆମ ଲୋକ ଆମ ସାଙ୍ଗରେ ଅଛନ୍ତି ସବୁବେଳେ, ତେଣୁକରି ଲୋକଙ୍କ ସାଥ ଆମେ ନିହାତି ଦେବୁ। ବାଲିଆପାଳର ସମ୍ମାନ ରଖିବୁ, ସହିମାନ ରଖିବୁ, ବାଲିଆପାଳ ହକ୍ ପାଇଁ ଲଢ଼େଇ କରିବୁ। ବାଲିଆପାଳର ମୌଳିକ ସମସ୍ୟା ପାଇଁ ଆଗେ ଗୁରୁତ୍ୱ ଦିଆଯିବ। ସରପଞ୍ଚ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ସାର, ଆଜି ତ ବାଲିଆପାଳ ବ୍ଲକରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ସମର୍ଥିତ ଚେୟାରମ୍ୟାନ୍ ଆସିଲେ, ସେ ବିଷୟରେ କିଛି? ବାଲିଆପାଳ କଂଗ୍ରେସର ଚେୟାରମ୍ୟାନ୍ ହେବା ପାଇଁ ଜନସାଧାରଣ ଚାହୁଁଥିଲେ। ବିଗତ 5 ବର୍ଷ ଭିତରେ ଯେଉଁ ଚେୟାରମ୍ୟାନ୍ ଥିଲେ ଆମର ବିଜନ ନାୟକ, ତାଙ୍କର କାର୍ଯ୍ୟଦକ୍ଷତା ଏବଂ ନିଷ୍ଠାପର ନିଃସ୍ୱାର୍ଥର କାମ ପାଇଁ ଆମେ ବ୍ଲକ ପୁଣି ସେକେଣ୍ଡ ଟାଇମ୍ ପାଇଁ ଆମେ ଦଖଲ କଲୁ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍। କାରଣ ହେଉଛି ବାଲିଆପାଳରେ ବିକାଶ କେବଳ କଂଗ୍ରେସ ଦଳ ହିଁ କରିଛି। ପୂର୍ବତନ ବିଧାୟକ ମଧ୍ୟ ଶ୍ରୀଯୁକ୍ତ ଜଣା ମହାନ୍ତି ବାଲିଆପାଳ ବିକାଶ କରିଛନ୍ତି। ଆଜି ଯେଉଁ ବିଧାୟକମାନେ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି, ଯେଉଁମାନେ ବି ଆସିଛନ୍ତି, ବାଲିଆପାଳରେ ଗୋଟେ ଗଛ ଲଗାଇ ନାହାନ୍ତି କି ଅନୁଷ୍ଠାନ କରିନାହାନ୍ତି। ଆପଣ ଦେଖନ୍ତୁ ଆଜି ବିକାଶ କ୍ଷେତ୍ରରେ ନା ଗମନାଗମନ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ସବୁଥିରେ ଠପ୍ ହୋଇଯାଇଛି। ଲୋକମାନେ ବହୁତ ହଞ୍ଚନ୍ତ ହେଉଛନ୍ତି। ତେଣୁ ଲୋକଙ୍କର ମୌଳିକ ଅଧିକାର ପାଇବା ପାଇଁ ବାଲିଆପାଳବାସୀ ଜନସାଧାରଣମାନେ ଏହି କଂଗ୍ରେସ ଦଳକୁ ଚୟନ କରିଛନ୍ତି ଏବଂ ପ୍ରାର୍ଥୀ ରୂପେ ନିର୍ବାଚିତ କରି ସଦସ୍ୟମାନଙ୍କୁ ଆଜି ଆମେ ଦଖଲ କରିଛୁ ବାଲିଆପାଳ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦବୀକୁ, ଏବଂ ପ୍ରତିଶ୍ରୁତିବଦ୍ଧ ଆମେ ଅଛୁ। ଏ ବାଲିଆପାଳର ଗରିବ ଗୁରୁବା ଲୋକମାନଙ୍କର, ହରିଜନ ଖଟିଖିଆ ଲୋକମାନଙ୍କର ନ୍ୟାୟ ଦେବା ପାଇଁ, ହକ୍ ଦେବା ପାଇଁ ଆମେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।